ନାସାନିସୁ କାହାଣୀ ଜେନୁସାମରିକୁ କଥା ତାକୁ ଯା ୟହୁଦ ଧାର୍ମିକ ନିୟମକୁ ତାକୁ ପେନୁ ୟୁସୁ ଧରୁ ରାଜୁ ଉଇ ବୀର ଜୋ ଅନମା ଥେମୁଚିଂ ନିଜୁ କି ୟୁସୁ ୟାନୁ ରୀତିସୁ ପରମେଶ୍ୱରକୁ ଜ୍ଞାନ ଧା ନିଛୁ ଇଦୁ ହନ୍ଦୁ ଉଇସୁ ଲିସୁ ହେ ଗୁରୁ ଖଜାରି ଥା ଘିଲୋ ଜୀବନ ଥୁଜମୁ ହନ୍ଦୁ ଜି ଖା ଗାମୁ ୟୁସୁ ସୁ ଜବାବ ଦାସୁ ପରମେଶ୍ୱରକୁ ଧାର୍ମିକ ନିୟମରୁ ଖା କିରି ନିଜୁ ଇଦି ମିସୁ ଲିସୁ ଇଦୁ ଲିସୁ କି ପରମେଶ୍ୱର ସୁ ଅଫି ବୀର ଶିଶୋ ପୁରାଣ ଶକ୍ତି ଅଜୁ ହୋସିଆର ସୁ ପ୍ରେମ ତାମୁ ଅଜୁ ଅଫି ସୁଂଖୁଂ ଜୋ ଅଫି ବରାବର ପ୍ରେମ ଗା ୟୁସୁ ସୁ ଜବାବ ଦାସୁ ଘେ ତାକଚୋ ନା ଝେନୁ ନିୟନ ଖଲନ କି ଘେ ଅନମା ଘାଜେ ତେ ଘେ ଖଜାରୀ ଥା ଗିଲୋ ଜୀବନ ଛିଅଂ ଖଲନ ଇଦୁ ଧାର୍ମିକ ନିୟମକୁ ପେନୁ ମିଜନକୁ ଥେମୁ ଚିଂ ନିଜୁ କି ଉଇକୁ ଜୀବନ ଟାଙ୍ଗମୁକୁ ତରିକା ଜେନୁ ନିଜୁ ଇଦୁ ହନ୍ଦୁ ଉଇସୁ ୟୁସୁ ଜୋ ରୁସୁ ଜେନୁ ନିହନ ତେ ଝିକୁ ସୁଂଖୁଂ ଖମି ଲି ୟୁସୁ ସୁ ଉଇ ଧାର୍ମିକ ନିୟମ ଜୋ ତାକୁ କଥା ବତେମୁ ହନ୍ଦୁ ଜବାବ ଦାସୁ ତାକୁ ୟହୁଦୁ ମି ନିଜୁ ଜୋ ତାକୁ ରୋଡ଼ସୁ ଲିଲନ ୟରୁସଲେମ ଭାଙ୍ଗ ୟୁ ୟରିହୋ ଭାଙ୍ଗକୁ ୟାତ୍ରା ଘା ନିଜୁ ଖଲନ ଅଲ୍ୟା ଗୁଣ୍ଡାସୁ ଇଦୁ ତାଙ୍ଗସୁ ତାକଚୋ ଇଦୁରୁ କମ୍ନୁ ହନ୍ଦୁ ଦିଶୁ ଉଇସୁ ଉଇକୁ ବିର୍ଛନ ପୁକୁରସୁ ଅଜୁ ସିଜମ ହୋନାସୁ କମସୁ ସୁ ଉଇ ତାଚୁ ଇଦୁକୁ ଉତ୍ତମ ଜୟକୁ ବାଦ ତାକୁ ୟହୁଦି ପୂଜାରୀ ଇଦୁ ରୋଡ଼ସୁ ଲିଲନ ଦିଛୁ ଇଦୁ ପୂଜାରୀ ସୁ ଇଦୁ ମି କୁ ରୋଡ଼ରୁ ପାଙ୍ଗସିନୁ ତାଙ୍ଗସୁ ଜବ ଇଦୁସୁ ଉଇ ତାଙ୍ଗସୁ ତେ ଇଦୁ ରୋଡ଼ସୁ ଖିଚୁ ଅମ୍ ଦିଲନ ତୁକ୍ତୁ ରି ତାଚୁ ଉଇସୁ ଇଦୁ ମି ସୁ ମୁ ପେମୁ ଭେଜ ଘାସୁ ଇଦୁକୁ ନୁଗନ୍ଦି ଅଲ୍ୟା ଯା ହୁନାସୁ ତାକୁ ଲେବି ଇଦୁ ରୋଡ଼ରୁ ରାଚୁ ଲେବି ୟହୁଦ୍ୟାକୁ ତାକୁ ଜାତି ନିଜୁ ଖଲନ କି ମନ୍ଦିରରୁ ୟହୁଦି ପୂଜାରୀକୁ ମଦତ ଘାସୁ ଇଦୁ ଲେବି ଲେ ରୋଡ଼କୁ ଖିଚୁ ଖର୍ଚୁ ଧି ତାଚୁ ଇଦୁ ସୁ ଇଦୁ ମି ଜୋ ମୁଁ ତାଙ୍ଗନୁକୁ ଭେଜ ଘାସୁ ଖିଚୁ ମି ଜୋ ରୋଡ଼ରୁ ରାଜୁ ଇଦୁ ସାମରିଆ ଭାଙ୍ଗକୁ ତାକୁ ଓରାସିରି ନିଜୁ ସାମରୀ ଅଜୁ ୟହୁଦି ତାକୁ ଖିଜୁ ସୁ ରିସ୍ ଘା ନିଜୁ ଇଦୁ ସାମରୀ ସୁ ରୋଡ଼ରୁ ଇଦୁ ମି ତାଙ୍ଗସୁ ଇଦୁ ସୁ ତାଙ୍ଗସୁ କି ଇଦୁ ୟହୁଦି ନିଜୁ ଖଲନ ଭିର ଲେ ଇଦୁସୁ ଇଦୁରୁ ଧଲନା ଶୋକାଙ୍କସୁ ଇଦୁ ଧରୁ ଦିଶୁ ଅଜୁ ଇଦୁକୁ ଘାଉରୁ ପଟ୍ୟ ଘୁଲନ ଇଦୁ ସାମରୀ ସୁ ଇଦୁ ମି ଜୋ ଅଫି ଗଧେରୁ ତାସୁ ଅଜୁ ଇଦୁ ରୋଡ଼ ସୁ ତାକୁ ୟାତ୍ରୀକୁ ସୁଂମୁଚନ ରୁ କୁଲନ ଦିଶୁ ଇଦଂ ଇଦୁସୁ ଉଙ୍ଗୁନା ସୁଂଚୁ ଖୁଜୁ ଜିଆ ସାମରୀକୁ ଅଫି ୟାତ୍ରାରୁ ଧିମ୍ ନିଚୁ ଉଇସୁ ଇଦୁ ଜୋ ମାଲିକ ଜୋ ଅଲ୍ୟା ଜଙ୍ଗ ଦାସୁ ଇଦୁସୁ ଉଇଜୋ ଫାସୁ ଘେ ଉଇ ମି ଜୋ ଉଙ୍ଗମୁ ଖଲନ କି ଅନ୍ଦୁ ଜଙ୍ଗକୁ ଅଲାବା ଘୁଗୁ ଅଲ୍ୟା ଅଜୁ ଜଙ୍ଗ ଖର୍ଚି ଲିଜେ ୱାପସ ରାଲନ ଖର୍ଚୁ ଝି ଘେଗୁ ଇଦୁ ଖର୍ଚ୍ଚା ଧାଙ୍ଗଦି ଇଦୁ ୟୁସୁ ନେ ଉଇ ଧାର୍ମିକ ନିୟମକୁ ପେନୁ ମିସୁ ରୁସୁ ଖେ ଘା ଖିସନ ଅନ୍ଦୁ ସୁମ୍ ମିଜନ ଖର୍ଚୁ ଖମି ଇଦୁ ମିକୁ ସୁଂଖୁଂ ନିଜୁ ଜୋ ଲୁଟଲନ ଅଜୁ କମଲନ ଘାସୁ ଉଇସୁ ଜବାବ ଦାସୁ ଉଇ ଜୋ ଇଦୁ ଶ୍ୱେକାଂସୁ ଘାସୁ ୟୁସୁ ସୁ ଇଦୁ ଜୋ ଲିସୁ ଘେ ଦି ଅଜୁ ଅମାନା ଘା।